ଆପଣ ଏବେ ଖୋଜନ୍ତି ଆମ ଦୁବ ବିବାଦର ପିଛା ଛାଡ଼ୁନି କେନ୍ଦ୍ରାପଡ଼ା ଅରବାନ କୋଅପରେଟିଭ ବ୍ୟାଙ୍କକୁ। କେତେବେଳେ ବିନା କାଗଜପତ୍ରରେ ରାତି ଅଧିଆ ମୋଟା ଅଙ୍କର ଡୋନେସନ ନେଇ କରାଯାଉଛି ବ୍ୟାଙ୍କରେ ନିଯୁକ୍ତି, ଆଉ ବିନା କାଗଜପତ୍ରରେ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କରୁ ମୋଟା ଅଙ୍କର ଟଙ୍କା ଋଣ ନେଇ ବାହାରେ ମାତ୍ରାଧିକ ସୁଧରେ ଲଗାଉଥିବାର ଦେଖିବାକୁ ମିଳିଛି। ଆଉ ଏ ସମ୍ପର୍କରେ ସୋସିଆଲ ମିଡ଼ିଆରେ ଖବର ଭାଇରାଲ ହେଲା ପରେ ନିଜକୁ ସଫା ସୁତୁରା ଓ ନିର୍ମଳ ଭାବମୂର୍ତ୍ତି ପରିପ୍ରକାଶ ନିମନ୍ତେ ଅତି ତରବରିଆ କିଛି ଗଣମାଧ୍ୟମକୁ ନେଇ କରାଯାଇଛି ପ୍ରେସ୍ ମିଟ୍, ଯାହା କଳଙ୍କର ଦାଗ ଲିଭେଇବା ପାଇଁ ଏକ ମାଧ୍ୟମ କହିଲେ ଅତ୍ୟୁକ୍ତ ହେବନି, କିନ୍ତୁ ଭିତରଟା ସମ୍ପୂର୍ଣ୍ଣ ଓଲଟା। ଅଗନା ଅଗନି ବନସ୍ତରେ ପଶିଲା ପରେ କେନ୍ଦ୍ରାପଡ଼ା ଅରବାନ କୋଅପରେଟିଭ ବ୍ୟାଙ୍କ ଭିତରଟା ସମ୍ପୂର୍ଣ୍ଣ ଦୁର୍ନୀତିର ଘଞ୍ଚ ଜଙ୍ଗଲ କହିଲେ ଅତ୍ୟୁକ୍ତ ହେବନି। ସବୁଠାରୁ ବଡ଼ କଥା ହେଉଛି ବାରମ୍ବାର ପ୍ରତିବାଦର ସ୍ୱର ବିଭିନ୍ନ ସଚେତନ ନାଗରିକ, ସମାଜସେବୀ ଓ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଉଠାଯାଇଥିଲେ ମଧ୍ୟ ଏ ଦିଗରେ ଜିଲ୍ଲା ପ୍ରଶାସନ ଟିକେ ହେଲେ ବି ଆଡ଼ ଦୃଷ୍ଟିରେ ନଜର ନ ପକାଇ ନ ଜଣିଲା ଭଳି ବସି ରହିବା ଜିଲ୍ଲାବାସୀଙ୍କୁ ଚକିତ କରିଛି। ଭାଇ, ଅରବାନ ବ୍ୟାଙ୍କରେ ଦୁର୍ନୀତି କାରବାର ହେଇଛି, ଟଙ୍କା ଏବଂ ଚାକିରି ନିଯୁକ୍ତି ଦେଉଛନ୍ତି, ବିନା କାଗଜପତ୍ର ଚାକିରି ଦେଉଛନ୍ତି, କ'ଣ ହେଇଛି? ଅରବାନ ବ୍ୟାଙ୍କରେ ତାଙ୍କର 62 ପୋଷ୍ଟ ସାଙ୍କ୍ସନ୍ ପୋଷ୍ଟ, ଯେଉଁ ତା ଦେହରେ 100 ଜଣଙ୍କୁ ଆଗରୁ ରଖିଥିଲେ, ଫେର 12 ଜଣଙ୍କୁ ବେଆଇନ ନିଯୁକ୍ତି ଦେଇଛନ୍ତି, ବିଜ୍ଞାପନ ନାହିଁ କିଛି ନାହିଁ, ଯେଉଁ ଡାଇରେକ୍ଟର ମାନଙ୍କ ସମ୍ପର୍କକୁ ଦେଇଦେଇଛନ୍ତି, ସେମାନେ ଏନକ୍ୱାରି ଜିନିଷ ନେଇ ସମ୍ପର୍କକୁ ଦେଇଦେଇଛନ୍ତି, ଯେଉଁଥିପାଇଁ କି ସିଓ ମୁଖ୍ୟ ଦାୟୀ। ଟଙ୍କା ତ ଲୋନ୍ ନେଇଛନ୍ତି ବିନା କାଗଜ ବି ଦେଇଛନ୍ତି, ଲୋକଙ୍କୁ କାଗଜପତ୍ର ନାହିଁ, ଅରିଜିନାଲ ଦେଇଛନ୍ତି, ପ୍ରିୟାପ୍ରୀତିରେ ଲୋନ୍ ଦେଇଛନ୍ତି, ଯେଉଁ ପଇସା ବୁଡ଼ି ଆଜି ଉଠିନି କ'ଣ କେବେ ଉଠିପାରିବେ, ଯେଉଁଥିପାଇଁ କି ବ୍ୟାଙ୍କ ଆଉ ବ୍ରାଞ୍ଚ ଖୋଲିପାରୁନି। ଶୁଣିବା ମିଳିଛି ତାଙ୍କରି କର୍ମଚାରୀମାନଙ୍କୁ ଲୋନ୍ ନେଇଛନ୍ତି, ଏପର୍ଯ୍ୟନ୍ତ ଦେଉନାହାନ୍ତି। କର୍ମଚାରୀ କ'ଣ ସେ ଯେଉଁ ଆଙ୍କୁ ନେତାଙ୍କୁ, ଦଳୀୟ ନେତାଙ୍କୁ ବି ଯେଉଁ ଲୋନ୍ ଦେଇଛନ୍ତି, ତାଙ୍କ ଅବସ୍ଥା ନାହିଁ, ସେ ଲୋନ୍ ଶୁଝିପାରିବେନି, ସେଇମାନଙ୍କ ଦରମାରୁ ଲୋନ୍ଟା ଆଦାୟ କରିବା କଥା। ହଁ ଭାଇଟି, ପରିଚୟ ଦେବେ? ଗୟାଦ୍ରଧର, କେନ୍ଦ୍ରାପଡ଼ା। ଭାଇ, ଯେଉଁ ଅରବାନ ବ୍ୟାଙ୍କରେ ବିନା କାଗଜପତ୍ରରେ ଦୁର୍ନୀତି କାର୍ଯ୍ୟ କରାଯାଇଛି, ନିଯୁକ୍ତି ଦିଆଯାଉଛି, ଲୋନ୍ ବି ଦିଆଯାଉଛି, କ'ଣ ମିଥ୍ୟାରେ ଅଭିଯୋଗ ହେଉଛି? ଏ ସମ୍ପର୍କରେ ତ ମୁଁ ଦେଖିଲି କେଉଁଠି କେମିତି ସୋସିଆଲ ମିଡ଼ିଆରେ ଏବଂ କେତେକ ଖବରକାଗଜ ଗଣମାଧ୍ୟମ ଦେଖିଲି ଯେ ଯଦି ଏଇଟା ହେଉଥାଏ ଏଇଟା ତ କେବେ ଠିକ୍ ହେବ ନାହିଁ, କାରଣ ତା'ର ଯେଉଁ ଯାହା କାର୍ଯ୍ୟକାରୀ ହେବ ତା ପାଇଁ କେତେକ ନୀତି ନିୟମ ରହିଛି, ପାରାଫର୍ଣ୍ଣିଆ ରହିଛି, ସେ ପାରାଫର୍ଣ୍ଣିଆକୁ ଭାଉଲେଟ୍ କରି କୌଣସି କଥା କରାଯିବା ଉଚିତ ନୁହଁ। ଯଦି ଏଇଟା ହେଇଥିବ ସେଇଟା ହେଉଛି ଗହିତ, ଏବଂ ଏ ସମ୍ପର୍କରେ ମୋତେ ଇନକ୍ୱାରିର ଆବଶ୍ୟକତା ରହୁଛି, ତଦନ୍ତ ସାପେକ୍ଷ ଏଇଟା, ଏବଂ ଏଇଟାକୁ କୌଣସି ମତେ ଗ୍ରହଣ କରାଯାଇପାରିବ ନାହିଁ। ରିଜର୍ଭ ବ୍ୟାଙ୍କର ମାନେ ଟ୍ରିଟମେଣ୍ଟ ନେଇଛି, କାଗଜପତ୍ର ନାହିଁ କିଛି ନାହିଁ, ତାଙ୍କୁ ତଦନ୍ତ କରି କାଗଜ ବନ୍ଧ ଧରିଛନ୍ତି, କୌଣସି ବିଷୟରେ ଜାଣିଛନ୍ତି? ଏ ସମ୍ପର୍କରେ ତ କହୁଛି ଯେ ତଦନ୍ତ ହେବା ଦରକାର, ଏବଂ ଯଦି ସତ୍ୟ ଉନ୍ମୋଚନ ଦୋଷୀ ଦଣ୍ଡ ପାଇବା ଦରକାର, ନହେଲେ ହେଇପାରିବ ନାହିଁ। ଯେ ସତ୍ୟଟା ହେଇଥିବ, ଏ ଘଟଣାର ସତ୍ୟ ଯଦି ହେଇଥିବ ଯାହା ଆପଣ କହୁଛନ୍ତି, ତେଣୁ ସେ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, କାରଣ ସବୁବେଳେ ପ୍ରତ୍ୟେକ ନୀତି ନିୟମ ଭିତରେ ହିଁ କାମ ହେବା ଦରକାର। ଦୀର୍ଘ ଦିନ ଧରେ ଗୋଟେ ଝିଅଟିକି ପୋଷ୍ଟିଂ ଦେଇଥିଲେ, ଯେହେତୁ ତାର କାଗଜପତ୍ର କରୁନାହାନ୍ତି, ବି ଏପର୍ଯ୍ୟନ୍ତ ପୋଷ୍ଟିଂ ଦେଇଦେଇଛନ୍ତି କିନ୍ତୁ କାଗଜପତ୍ର କରୁନାହାନ୍ତି, ସେ କାଗଜପତ୍ର କରୁନାହାନ୍ତି, ସେଇଟା ଇନକ୍ୱାରି ହେବା ଦରକାର। ଯଦି ସେ ଝିଅର ଯଦି ପ୍ରକୃତରେ ପୋଷ୍ଟିଂ ଦେଇଛନ୍ତି, ତାର କାଗଜପତ୍ର ଠିକ୍ ନାହିଁ, ସେ ସମ୍ପର୍କରେ କାହିଁକି ତାକୁ ପୋଷ୍ଟିଂ ଦେଲେ, ବା ଯଦି ଦେଲେ ତାର କାଗଜପତ୍ର କାହିଁକି ଠିକ୍ ଭାବରେ ତାକୁ ତଦାରଖ କରିନାହାନ୍ତି, ତେଣୁ ସେ ସମ୍ପର୍କରେ ଏଇଟା ଇନକ୍ୱାରି ସାପେକ୍ଷ, ଏଇଟା ଉଚ୍ଚସ୍ତରୀୟ ଇନକ୍ୱାରି ହେବା ଦରକାର। ଡିପାର୍ଟମେଣ୍ଟାଲ ତାଙ୍କର ସୋସାଇଟି ଯେଉଁ ନିୟମ ଅନୁଯାୟୀ ଇନକ୍ୱାରି ହେଇକି ଯଦି ପ୍ରକୃତରେ ହେଇଥିବ ତା ପାଇଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କରି କର୍ମଚାରୀମାନେ ଲୋନ୍ ନେଇଛନ୍ତି, ଏପର୍ଯ୍ୟନ୍ତ ଲୋନ୍ ବି ଶୁଝୁନାହାନ୍ତି, ଲୋନ୍ ବି କୌଣସି କାଗଜ ଫଜରି କାଗଜ ଲୋନ୍ରେ ଯାଇଛି? ନାଇଁ, ଆମେ ଦେଖୁଛୁ ବିଭିନ୍ନ ବ୍ୟାଙ୍କରେ ବି ଏ କଥାଟା ହେଉଛି, କେବଳ ପ୍ରାଇଭେଟ ବ୍ୟାଙ୍କ ନୁହଁ, ଅନେକ ବ୍ୟାଙ୍କ ସରକାରୀ ବ୍ୟାଙ୍କରେ ମଧ୍ୟ ଏସବୁ ଥାଉଛି, ପାଖ ଲୋକ ପ୍ରିୟ ଲୋକ ସେମାନେ ସବୁ କରୁଛନ୍ତି। ଆପଣ ଦେଖନ୍ତୁ ନିରବ ମୋଦି ବ୍ୟାଙ୍କରୁ ପଇସା ଠକେଇବା, ବିଜୟ ମାଲ୍ୟା ପଇସା ଠକେଇବା, ଏସବୁ ବି କରୁଛନ୍ତି, ତେଣୁ ଏଇଟା ବି ଏଠି ଘଟୁଛି। ତେଣୁ ସାମଗ୍ରିକ ଭାବରେ କହିବାକୁ ଗଲେ ଏସବୁ ଠକେଇ ବନ୍ଦ ହେବା ଦରକାର, ଏବଂ ତା ପାଇଁ କଡ଼ାକଡ଼ି ନିୟମ। କେନ୍ଦ୍ରାପଡ଼ା ଅରବାନ କୋଅପରେଟିଭ ବ୍ୟାଙ୍କରେ ବେଆଇନ ନିଯୁକ୍ତି ସହ ଋଣ ପ୍ରଦାନରେ ସାଂଘାତିକ ଅନିୟମିତତା ହୋଇଛି। ରାଜ୍ୟ ସମବାୟ ନିବନ୍ଧକ ଏଥିପାଇଁ ବ୍ୟାଙ୍କ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କୁ ଦାୟୀ କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଟକ ଡିଭିଜନ 2ର ଉପନିବନ୍ଧକକୁ ନିର୍ଦ୍ଦେଶ ଦେଇଛନ୍ତି। ତଦନୁଯାୟୀ ଉପନିବନ୍ଧକ ବି ଘଟଣାରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପୂର୍ବକ ରିପୋର୍ଟ ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ହେଲେ ଏହାରି ମଧ୍ୟରେ ମାସେ ପୂରିବାକୁ ବସିଥିଲେ ବି ନିର୍ଦ୍ଦେଶ ପାଳନ ହେଉନାହିଁ, ନା ବ୍ୟାଙ୍କ ସିଇଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି, ନା ବେଆଇନ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଉଛି।
ଡେପୁଟି ରେଜିଷ୍ଟର ରେଜିଷ୍ଟ୍ରେସନ ବି ଦେଇଛନ୍ତି ଇନକ୍ୱାରି ଆପଣମାନେ ଆଇନ ଅନୁସାରେ ଆକ୍ସନ୍ ହେବ ଯେକୌଣସି ଯେତେବେଳେ ସଦସ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଉପରେ ଆକ୍ସନ୍ ହେଲା ନା ନାହିଁ ତେଣୁକରି ସବୁ କାଗଜପତ୍ର ପହଞ୍ଚି ସାରିଲା ପରେ ଆକ୍ସନ୍ ଠିକଣା ବାଟରେ ହେବ ରୋଲ୍ ବି ଏନି ସ୍କଲ୍ ଡଗେରି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପ୍ ସୋସାଇଟିର କାର୍ଯ୍ୟକ୍ରମ ଗତ ମାସ 13 ତାରିଖରୁ ସରିସାରିଲାଣି କେନ୍ଦ୍ରାପଡ଼ା ବ୍ୟାଙ୍କର ସରିବ 10 ତାରିଖରେ ଏଥିପାଇଁ କ'ଣ ପଦକ୍ଷେପ ନିଆଯିବ କାହାକୁ ଆପଣଙ୍କୁ କରାଯିବ ଆଇଦର ପ୍ରଶାସନିକ ଅଧିକାରୀ ନା ପ୍ରାଇଭେଟ୍ ସଂସ୍ଥା ଯୋଉଟାକ ଆଇନ ଅନୁସାରେ କରିବେ କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି ଆପଣ ଦେଖୁଛନ୍ତି ଆମ୍ ଟିଭି।